ଅଞ୍ଜନୀ, ଯେ କି ହନୁମାନଙ୍କର ମାତା ଥିଲେ, ସେ ପ୍ରକୃତରେ ସ୍ୱର୍ଗର ଜଣେ ଅପ୍ସରା ଥିଲେ। ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ ଆଉ ଚଞ୍ଚଳ ମଧ୍ୟ। କିନ୍ତୁ ଥରେ ଯେତେବେଳେ ମାତା ଅଞ୍ଜନୀ ଋଷି ଦୁର୍ବାସାଙ୍କୁ ଗୋଟେ ମାଳ ଅର୍ପଣ କଲେ, ତ ଦୁର୍ବାସା ଋଷି ଖୁସି ହେଇକି ତାଙ୍କୁ ଆଶୀର୍ବାଦ କଲେ, ପୁତ୍ରବତୀ ଭବ। କିନ୍ତୁ ସ୍ୱର୍ଗର ଯୋଉମାନେ ଅପ୍ସରା ଅଛନ୍ତି, ସେମାନଙ୍କର ନିୟମ ଏଇଆ କି ସେମାନେ କୌଣସି ସନ୍ତାନକୁ ଜନ୍ମ ଦେଇପାରିବେନି। ସେମାନଙ୍କର ନିୟମ, ସନ୍ତାନ ଜନ୍ମ କରିପାରିବେନି। ଇଏ ଆଶୀର୍ବାଦ ଦେଇଛନ୍ତି ପୁତ୍ରବତୀ ଭବ, ତ ହବ କଣ? ଥରେ ମାତା ଅଞ୍ଜନୀ ତାଙ୍କ ସଖୀମାନଙ୍କ ସହିତ ସ୍ୱର୍ଗ ଲୋକରୁ ପୃଥିବୀ ଲୋକ ପର୍ଯ୍ୟନ୍ତ ଭ୍ରମଣ କରୁଥିଲେ। ଏମିତି ବୁଲୁ ବୁଲୁ ଗୋଟେ ଜଙ୍ଗଲରେ ସେମାନେ ଓହ୍ଲେଇଲେ ଏବଂ ସେ ଦେଖିଲେ ଗୋଟେ ବୃକ୍ଷ ମୂଳରେ ଅଜବ ପ୍ରକାରର ବାନରର ମୂର୍ତ୍ତି ଭଳି କିଛି ଦେଖାଯାଉଛି। ତ ୟାଙ୍କ ମନରେ ସେଇଟା କଣ ଜାଣିବା ପାଇଁ ଇଚ୍ଛା ହେଲା, ତ ଇଏ ଯାଇକି ସେ ଜିନିଷକୁ ଛୁଇଁଦେଲେ। କିନ୍ତୁ ପ୍ରକୃତରେ ସେ ଜଣେ ଋଷି ଥିଲେ, ଯେ କି ବର୍ଷ ବର୍ଷ ଧରିକି ତପସ୍ୟା କରି ଆସୁଥିଲେ। ତ ଇଏ ରାଗିକି ମାତା ଅଞ୍ଜନୀଙ୍କୁ ଅଭିଶାପ ଦେଲେ କି ମତେ ଯୋଉଭଳି ବାନର ଭାବିକି ମୋ ତପସ୍ୟାକୁ ଭଙ୍ଗ କରିଛ, ଯାଅ, ମୁଁ ତମକୁ ଅଭିଶାପ ଦେଲି, ତୁମେ ସେଇ ବାନର ଘରେ ଜନ୍ମ ହବ। ଯାହା ଫଳରେ ସେ ବାନର କୂଳରେ ଜନ୍ମ ହେଲେ ଏବଂ ଭଗବାନ ଶିବଙ୍କ ଆଶୀର୍ବାଦରୁ ହନୁମାନଙ୍କୁ ଜନ୍ମ ଦେଲେ। ତ ଭଗବାନ ହନୁମାନଙ୍କ ପାଇଁ କମେଣ୍ଟ କରିକି ଲେଖନ୍ତୁ, ଜୟ ଶ୍ରୀରାମ।